Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କୃଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପଢ଼ିବା ଏପ୍ରିଲ 2ର କରେଣ୍ଟ ଆଫେୟାର। ତ ଫାଷ୍ଟ ଦେଖିବା କ'ଣ ଅଛି ନା, ନିକଟରେ ଆଇଆଇଏମ୍ ଅହମ୍ମଦାବାଦ କେଉଁ ସ୍ଥାନରେ ପ୍ରଥମ ଅନ୍ତର୍ଜାତୀୟ କ୍ୟାମ୍ପସ୍ ଆରମ୍ଭ କରିବାକୁ ଘୋଷଣା କରିଛି? ସେଇଟା ହେଉଛି ଦୁବାଇରେ ଆରମ୍ଭ କରିବାକୁ ଘୋଷଣା କରିଛି। ତ ଫାଷ୍ଟ ଦେଖିବା ଆଇଆଇଏମ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଆଉ ସ୍ଥାପନା ଦୁବାଇରେ କେବେ କରିବ ନା ସେପ୍ଟେମ୍ବର 2025ରେ। ଆଉ ରହିଲା ଫାଷ୍ଟ ଇଣ୍ଡିଆନ୍ ଆଇଆଇଟି କେଉଁଟା ନା ଆଇଆଇଟି ମାଦ୍ରାସ, ଯେଉଁଟାକି ସେ ଇଣ୍ଟରନ୍ୟାସନାଲ୍ କେଉଁଠି ସ୍ଥାପନା କରିଛି? ପାନାଜାନରେ ସ୍ଥାପନା କରିଛି। ତ 2 ନମ୍ବରରେ ଦେଖିବା, ଯିଏକି ବନ୍ଦର ପରିବହନ ଓ ଜଳପଥ ମନ୍ତ୍ରାଳୟ ନୂତନ ଦ୍ୱାରା ଗ୍ରହଣ କରାଯାଇଥିବା ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି ପାଇଛି, ସେ ହେଉଛନ୍ତି ମାନୁ ଭାକୁର। ଠିକ୍ ଅଛି। 3 ନମ୍ବରରେ ଦେଖିବା କ'ଣ ଅଛି। ମିଆମି ଓପନ୍ 2025ର ଫାଇନାଲ୍ କିଏ ଜିତିଛି? ସେ ହେଉଛନ୍ତି କେଉଁଟାକି ଜାକୁଆ ମାଲ, ଏଇଟା ହେଉଛନ୍ତି ୱିନର୍ ହେଇଛନ୍ତି। ତ ସେଇଟା କ'ଣ ହେବ ନା 18 ବର୍ଷର ସେ ଝିଅ ଯିଏକି ୱିନର୍ ହେଇଛନ୍ତି। ଆଉ ମିଆମି ଓପନ୍ ହେଉଛନ୍ତି ଟେନିସ୍ ଖେଳର, ମାନେ ଟେନିସ୍ ଖେଳାଳି ସେଇଟା ଗୋଟେ। ତାପରେ 4 ନମ୍ବର ଦେଖିବା, ସମ୍ପ୍ରତି କେଉଁ କମିଟି ସୁପାରିଶ ଅନୁଯାୟୀ କ୍ୟାବିନେଟ୍ ଗୋଟିଏ ଜାତି ଏକ ନିର୍ବାଚନ ପଦକ୍ଷେପକୁ ଅନୁମୋଦନ କରିଛି? ସେ ହେଉଛନ୍ତି ରାମନାଥ କୋବିନ୍ଦ, ଯେଉଁଟାକି ଆମର କନଷ୍ଟିଚ୍ୟୁଟ୍ ବିଲ୍ରେ 129ତମ ରହିଛି। ଦେନ୍ 5 ନମ୍ବର ଦେଖିବା, ନିକଟରେ ଏଲ୍ସିସି ଯେଉଁଟାକି ଟେଜସ୍ ଯୁଦ୍ଧ ବିମାନରେ ଯୋଗ ଦେଇଥିବା ପ୍ରଥମ ମହିଳା ବିମାନ କିଏ ସେ ନା କ୍ୟାପ୍ଟେନ୍ ମୋହନା ସିଂ, କ୍ୟାପ୍ଟେନ୍ ମୋହନା ସିଂ। 6 ନମ୍ବର ଦେଖିବା, 81ତମ ଆନ୍ତର୍ଜାତିକ ବିମାନ ପରିବହନ ସଂଘ ବାର୍ଷିକ ସାଧାରଣ ସଭା ଓ ବିଶ୍ୱ ବିମାନ ପରିବହନ ସମ୍ମିଳନୀ କେଉଁଠାରେ ଆରମ୍ଭ ହୋଇଛି? ଏଇଟା ହେଉଛି ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଛି। ଦେନ୍ 7 ନମ୍ବର ଦେଖିବା, ନିକଟରେ କିଏ ବାୟୁସେନାର ମୁଖ୍ୟ ଭାବରେ ନିଯୁକ୍ତି ପାଇଛନ୍ତି? ସେଇଟା ହେଉଛି ଅମରପ୍ରୀତ ବାୟୁସେନାରେ। 8 ନମ୍ବର ଦେଖିବା, ଯେଉଁଟାକି ଫିସାଇ ରାଜ୍ୟ ଖାଦ୍ୟ ମାନେ ସୂଚକର 2024ରେ କିଏ ପ୍ରଥମ ସ୍ଥାନ ପାଇଛି? ସେ ହେଉଛନ୍ତି କେରଳ। କେରଳର ରାଜ୍ୟ ପ୍ରଥମ ସ୍ଥାନ ପାଇଛି। 9 ନମ୍ବର ଦେଖିବା, ଏଲୋନ୍ ମସ୍କ ପୂର୍ବତନ IT act 2000ର ଧାରା ଅନୁଯାୟୀ 79 ଅନୁଯାୟୀ ଭାରତ ସରକାର କେଉଁ ଆପ୍ ପେଟ୍ରୋଲ ଆରମ୍ଭ ବା ବିରୋଧରେ ଏକ ସାମିଲ ଦାୟିତ୍ୱ ରଖିଛି? ସେଇଟା ହେଉଛି ସହଯୋଗ ପେଟ୍ରୋଲ। 10 ନମ୍ବର ଦେଖିବା, ନିକଟରେ ଜର୍ଜିଆ ଗ୍ରାମା ଆନ୍ତର୍ଜାତୀୟ ସଂଗ୍ରାମ ଚାମ୍ପିଅନସିପ୍ ଜିତିବାର ପ୍ରଥମ ଭାରତୀୟ ପୁରୁଷ କିଏ ସେ? ସେଇଟା ହେଉଛି ସଂଗ୍ରାମ ସିଂ। ସଂଗ୍ରାମ ସିଂ, ସେ ହେଉଛନ୍ତି ଆନ୍ତର୍ଜାତିକ ସଂଗ୍ରାମର ଚାମ୍ପିଅନ୍ ଜିତିବାର ପ୍ରଥମ ଭାରତୀୟ। ତାପରେ ଆସିଲା, ନିକଟରେ ମିସ୍ ୟୁନିଭର୍ସ ଇଣ୍ଡିଆନ୍ ଟାଇଟଲ୍ କିଏ ଜିତିଛି? ସେ ହେଉଛନ୍ତି ରାହା ସିଂ, ଯେଉଁଟାକି 19 ବର୍ଷ ତାଙ୍କୁ, ଗୁଜୁରାଟର ସେ। 12 ନମ୍ବର ଦେଖିବା, ହରିଣୀ ଅମରେଶ୍ୱର କେଉଁ ଦେଶର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ସେ ହେଉଛନ୍ତି ଶ୍ରୀଲଙ୍କାରେ। ଏଇଟା ମନେ ରଖିବେ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଏବେ କିଏ ଅଛନ୍ତି। 13 ନମ୍ବର, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେଉଁଠାରେ ମାଧବ ନେଟ୍ରିଆଲ ପ୍ରିମିୟମ କେନ୍ଦ୍ରର ମୂଳଦୁଆ ପକାଇଛନ୍ତି? ସେଇଟା ହେଉଛି ନାଗପୁରରେ କରିଛନ୍ତି। 14 ନମ୍ବର, ନିକଟରେ ଆଲୋଚନା କରାଯାଇଥିବା ତୁକାରାମ ମହାରାଜ ଆନ୍ତର୍ଜାତିକ ବିମାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ସେଇଟା ହେଉଛି ପୁନେରେ ଅବସ୍ଥିତ। 15 number, international yoga day year 2025ର theme କ'ଣ ନା ୟୋଗ ଫର୍ ୱାନ୍ ଆର୍ଥ ହବ ୱାନ୍ ହେଲ୍ଥ। 16 ନମ୍ବର, କାହାର ସହଯୋଗ ନାସା ସୁନିତା ୱିଲିୟମ ପୃଥିବୀର ଭାରତକୁ ଫେରିବା ପାଇଁକି ଯେଉଁଟାକି କ୍ରୁ 9 ମିଶନ ଆରମ୍ଭ କରିଛନ୍ତି? ସେଇଟା ହେଉଛି ସ୍ପେସ୍ ଏକ୍ସ। 17 ନମ୍ବର, ମିଳିତ ଜାତିସଂଘ କେଉଁ କ୍ଷେତ୍ରରେ ଉନ୍ନତି କାର୍ଯ୍ୟ କରିବା ପାଇଁ ଭାରତକୁ ଏକ ଆଦର୍ଶ ଦେଶ ଭାବରେ ବିବେଚିତ କରିଛି? ଶିଶୁ ମୃତ୍ୟୁହାର ହ୍ରାସ ପାଇଁକି ବିବେଚିତ କରିଛି। 18 ନମ୍ବର, ଭାରତୀୟ ସେନା ପ୍ରଥମ ଥର ପାଇଁ ପିଏଫ୍ଭିଏସ୍ ଯେଉଁଟାକି କାମିକାଜେ ଡ୍ରୋନ୍କୁ କେଉଁଠାରେ ସଫଳତାର ପରୀକ୍ଷା କରିଛି? ସେଇଟା ହେଉଛି ପଞ୍ଜାବରେ ସଫଳତା ପାଇଛି। 19 ନମ୍ବର, ଦାଦା ସାହେବ ଫାଲକେ ପୁରସ୍କାର କିଏ ମନୋନୀତ ହୋଇଛନ୍ତି? ମିଥୁନ ଚକ୍ରବର୍ତ୍ତୀ। 20 ନମ୍ବର, ଅନାହତ ସିଂ ତାଙ୍କର ଏକାଦଶ ପିସିଏମ୍ ସ୍କୋୟାର ଟାଇଟଲ୍ କେଉଁଠାରେ ଜିତିଛନ୍ତି? ମୁମ୍ବାଇରେ ଜିତିଛନ୍ତି। 21 ନମ୍ବର, ହଣ୍ଟାଲ ଗିର୍ ଯେଉଁଟାକି ଉଚ୍ଚତା ଡ୍ରାଇଭ୍ କେଉଁଠାରେ ଆରମ୍ଭ ହୋଇଛି? ସେଇଟା ହେଉଛି ମିଜୋରାମରେ ଆରମ୍ଭ ହେଇଛି। ତ ଏଇଠି ଆମର ଶେଷ ହେଉଛି ଏପ୍ରିଲ 2ର। ପୁରା ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କରେଣ୍ଟ ଆଫେୟାର ଦେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.